ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ। ଆପଣ ଚାହାନ୍ତି କି ଆପଣଙ୍କ ଛୋଟ ପିଲା ସଦା ସୁସ୍ଥ, ଖୁସି ଓ ଚଞ୍ଚଳ ରହୁ? ଆଜିକାଲି ଭୁଲ ଖାଦ୍ୟ, ମୋବାଇଲ ଆଦତ ଓ ଅନିୟମିତ ଜୀବନଶୈଳୀର କାରଣରୁ ଛୋଟ ପିଲାମାନେ ବାରମ୍ବାର ଅସୁସ୍ଥ ହେଉଛନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଛୋଟ ପିଲାମାନେ ସୁସ୍ଥ ରହିବା ପାଇଁ କିଛି ସହଜ କିନ୍ତୁ ବହୁତ ଜରୁରୀ ଟିପ୍ସ, ଯାହା ପ୍ରତ୍ୟେକ ମା ବାପା ଜାଣିବା ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ଟିପ୍ସଟି ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏକ, ଛୋଟ ପିଲାମାନେ ସୁସ୍ଥ ରହିବା ପାଇଁ ସକାଳୁ ସକାଳୁ ଉଠି ସୂର୍ଯ୍ୟାଲୋକରେ ଖେଳିବା ଅତ୍ୟନ୍ତ ଆବଶ୍ୟକ। ନମ୍ବର 2, ପିଲାଙ୍କୁ ପ୍ରତିଦିନ ସମୟ ମତେ ପୁଷ୍ଟିକର ଖାଦ୍ୟ ଦେବା ସୁସ୍ଥ ଶରୀରର ମୂଳ ଆଧାର। ନମ୍ବର 3, ଘରେ ପକାଯାଇଥିବା ସାଦା ଓ ସତେଜ ଖାଦ୍ୟ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ସର୍ବଶ୍ରେଷ୍ଠ। ନମ୍ବର 4, ଛୋଟ ପିଲାମାନେ ଅଧିକ ଜଙ୍କ ଫୁଡ୍ ଖାଇଲେ ଶରୀରର ଦୁର୍ବଳ ହୋଇଯାଏ। ନମ୍ବର 5, ପିଲାଙ୍କୁ ଦୁଗ୍ଧ, ଫଳ ଓ ସବୁଜ ସବଜି ଖାଇବାର ଅଭ୍ୟାସ ଛୋଟବେଳୁ ଗଢ଼ିଦେବା ଉଚିତ। ନମ୍ବର 6, ପ୍ରତିଦିନ ପର୍ଯ୍ୟାପ୍ତ ପାଣି ପିଇଲେ ପିଲାଙ୍କ ଶରୀର ସୁସ୍ଥ ରହେ। ନମ୍ବର 7, ଛୋଟ ପିଲାମାନେ ଦିନକୁ କମରେ କମ 8ରୁ 10 ଘଣ୍ଟା ଶୋଇଲେ ଭଲ ସ୍ୱାସ୍ଥ୍ୟ ରହିଥାଏ। ନମ୍ବର 8, ସମୟ ମତେ ଶୁଆଇବା ଓ ଉଠିବାର ଅଭ୍ୟାସ ପିଲାମାନଙ୍କ ମନରେ ଓ ଶରୀରରେ ସୁସ୍ଥ। ନମ୍ବର 9, ଖେଳାଧୂଳା ପିଲାଙ୍କ ପାଇଁ ସର୍ବଶ୍ରେଷ୍ଠ ବ୍ୟାୟାମ ଭାବେ କାମ କରେ। ନମ୍ବର 10, ଦିନକୁ କିଛି ସମୟ ଖୋଲା ଆକାଶ ତଳେ ଖେଳିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ନମ୍ବର 11, ପିଲାଙ୍କୁ ମୋବାଇଲ ଓ ଟିଭିରୁ ଦୂରେଇ ରଖିଲେ ଆଖି ଓ ମସ୍ତିଷ୍କ ସୁସ୍ଥ ରହେ। ନମ୍ବର 12, ଅଧିକ ସ୍କ୍ରିନ୍ ଟାଇମ୍ ପିଲାଙ୍କ ଘୁମ ଓ ଆଚରଣକୁ ପ୍ରଭାବିତ କରେ। ନମ୍ବର 13, ଖାଇବା ପୂର୍ବରୁ ଓ ପରେ ହାତ ଧୋଇବାର ଅଭ୍ୟାସ ପିଲାଙ୍କୁ ଶିଖାଇବା ଜରୁରୀ। ନମ୍ବର 14, ଦାନ୍ତ ସକାଳେ ଓ ରାତିରେ ମାଜିଲେ ମୁଖ ସ୍ୱାସ୍ଥ୍ୟ ଭଲ ରହେ। ସ୍ନାନ କରିବା ଓ ସଫା ପୋଷାକ ପିନ୍ଧିବାର ଅଭ୍ୟାସ ପିଲାଙ୍କୁ ସୁସ୍ଥ ରଖେ। ନମ୍ବର 16, ପିଲାଙ୍କୁ ଭୟ ଦେବା ପରିବର୍ତ୍ତେ ପ୍ରେମରେ ବୁଝାଇଲେ ମାନସିକ ସ୍ୱାସ୍ଥ୍ୟ ଭଲ ରହେ। 18, ଘରର ସୁଖଦ ପରିବେଶ ପିଲାଙ୍କ ଶରୀର ଓ ମନକୁ ସୁସ୍ଥ ରଖେ। ପିଲାଙ୍କୁ ହସିବା ଓ ଖୁସି ରହିବାର ସୁଯୋଗ ଦେବା ଅତ୍ୟନ୍ତ ଆବଶ୍ୟକ। ନମ୍ବର 19, ନିୟମିତ ଟୀକାକରଣ ପିଲାକୁ ଗୁରୁତର ରୋଗରୁ ସୁରକ୍ଷା କରେ। ନମ୍ବର 20, ଛୋଟ ପିଲାଙ୍କୁ ଅସୁସ୍ଥ ଲୋକଙ୍କୁ ଦୂରରେ ରଖିଲେ ସଂକ୍ରମଣ କମିଯାଏ। ନମ୍ବର 21, ପିଲାଙ୍କ ଓଜନ ଓ ଉଚ୍ଚତା ଉପରେ ନିୟମିତ ଧ୍ୟାନ ଦେବା ଦରକାର। ନମ୍ବର 22, ଅସୁସ୍ଥ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନମ୍ବର 23, ପିଲାଙ୍କୁ ଭଲ ଆଦତ ଶିଖାଇଲେ ଶରୀର ସହିତ ଚରିତ୍ର ମଧ୍ୟ ଭଲ ହୁଏ। ନମ୍ବର 24, ଛୋଟ ପିଲାମାନେ ଅଧିକ ମିଠା ଖାଇଲେ ଦାନ୍ତ ଓ ସ୍ୱାସ୍ଥ୍ୟ ଖରାପ ହୁଏ। ନମ୍ବର 25, ପିଲାଙ୍କୁ ନିଜେ ଖାଇବାର ଅଭ୍ୟାସ ଦେଲେ ଭଲ ବିକାଶ ହୁଏ। ନମ୍ବର 26, ପ୍ରତିଦିନ କିଛି ସମୟ ପିଲାଙ୍କ ସହ କଥା ହେଲେ ମାନସିକ ସୁସ୍ଥତା ବଢ଼େ। ନମ୍ବର 27, ପିଲାଙ୍କୁ ପ୍ରଶ୍ନ କରିବା ଓ ଶିଖାଇବାର ସୁଯୋଗ ଦେବା ଉଚିତ। ନମ୍ବର 28, ଅତ୍ୟଧିକ ଡାକିବା ପିଲାଙ୍କ ମନରେ ଭୟ ସୃଷ୍ଟି କରେ। 29, ପିଲାଙ୍କୁ ଗଳ୍ପ କହିଲେ ମନ ଶାନ୍ତ ଓ ସକାରାତ୍ମକ ରହେ। ନମ୍ବର 30, ପ୍ରକୃତି ସହ ସମ୍ପର୍କ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ। ନମ୍ବର 31, ଋତୁ ଅନୁସାରେ ପୋଷାକ ପିନ୍ଧିଲେ ରୋଗ ହେବା କମିଯାଏ। 32, ପିଲାଙ୍କୁ ଭଲ ଖାଦ୍ୟକୁ ନୂଆରେ ପରିଚିତ କରାଇବା ଆବଶ୍ୟକ। ନମ୍ବର 33, ପ୍ରତିଦିନ ହସି ଖୁସି ରହିବା ପିଲାଙ୍କ ସୁସ୍ଥତାର ଗୁପ୍ତ ମନ୍ତ୍ର। ନମ୍ବର 34, ପିଲାକୁ ଆତ୍ମବିଶ୍ୱାସ ଦେଲେ ସେମାନେ ମାନସିକ ଭାବେ ଶକ୍ତିଶାଳୀ ହୁଅନ୍ତି। 30, ସମୟ ମତେ ଖାଇବା ଓ ଶୁଆଇବାର ନିୟମ ପିଲାଙ୍କୁ ସୁସ୍ଥ ରଖେ। ନମ୍ବର 36, ଅତ୍ୟଧିକ ଥଣ୍ଡା ଓ ଗରମ ଜିନିଷରୁ ପିଲାଙ୍କ ଠାରୁ ଦୂରେଇ ରଖିବା ଉଚିତ। ନମ୍ବର 37, ପିଲାଙ୍କୁ ଅନୁକରଣ କରି ଭଲ ଆଦତ ଶିଖାଇବାକୁ ଦିଆଯାଏ। 38, ଘରେ ସକାରାତ୍ମକ କଥାବାର୍ତ୍ତା ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ନମ୍ବର 39, ପିଲାଙ୍କୁ ଭଗବାନ ଓ ସକାଳର ପ୍ରାର୍ଥନା ସହ ପରିଚିତ କଲେ ମନ ଶାନ୍ତ ରହେ। ପ୍ରେମ, ସମୟ ଓ ଯତ୍ନ, ଏହି ତିନୋଟି ହେଉଛି ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଜୀବନର ସର୍ବଶ୍ରେଷ୍ଠ ଔଷଧ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲୁ ଛୋଟ ପିଲାମାନେ ସୁସ୍ଥ ରହିବା ପାଇଁ ଭଲ ଖାଦ୍ୟ, ପର୍ଯ୍ୟାପ୍ତ ଘୁମ, ଖେଳାଧୂଳା ଓ ମା ବାପାଙ୍କ ପ୍ରେମ କେତେ ଆବଶ୍ୟକ। ମନେ ରଖନ୍ତୁ, ସୁସ୍ଥ ପିଲା ହେଉଛି ସୁସ୍ଥ ପରିବାରର ଆଧାର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଉପକାର କରିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। Thanks for watching.